ସାମ୍ବାଦିକ ଗୌରବ କମ୍ରେଡ୍ ସ୍ଥିତିକଣ୍ଠ ପାଟଯୋଶୀ ଆଉ ଆମ ଗହଣରେ ନାହାନ୍ତି। ନିଜର ତମାମ ଜୀବନକୁ ସେ ସମାଜ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଆଜି ଚାଲିଯାଇଛନ୍ତି ଅଭେରା ରାଇଜକୁ। ଏବେ ଆମ ପାଇଁ ସ୍ଥିତିକଣ୍ଠ ପାଟଯୋଶୀ ଏକ ସ୍ମୃତିର ଫର୍ଦ। ସାମ୍ୟବାଦର ଚିନ୍ତାଧାରାକୁ ବିଶ୍ୱାସ କରୁଥିବା ସ୍ଥିତି ବାବୁ ଛାତ୍ର ଜୀବନରୁ ଥିଲେ ଜଣେ ବିପ୍ଳବୀ, ଜଣେ ସଂଗ୍ରାମୀ। ସମାଜ ଭିତରେ ଥିବା ଗରିବ, କୃଷକ, ସର୍ବହରା ନ୍ୟାୟ ପାଇଁ ଲଢ଼େଇ କରି କେତେଥର ପୋଲିସର ଲାଠି ନ ଖାଇଛନ୍ତି, କେତେଥର ଜେଲ୍ ନ ଯାଇଛନ୍ତି, ମାତ୍ର କାଉଁରିଆ କାଠି ପରି ସବୁବେଳେ ନିଜ ଜିଦରେ ରହିଛନ୍ତି ଅଟଳ। ଭାଙ୍ଗିବେ ପଛେ ନଇବେ ନାହିଁ, ନିଜ ବିଚାର ଓ ବିଶ୍ୱାସ ସହ କେବେ ସେ ସାଲିସ କରିନାହାନ୍ତି। ପାଟଯୋଶୀଙ୍କ ଜନ୍ମ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁରର କୁମ୍ଭାରବନ୍ଧ ଗ୍ରାମରେ 1932 ମସିହା ଅକ୍ଟୋବର 20 ତାରିଖ। ଝାରସୁଗୁଡ଼ା ହାଇସ୍କୁଲରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଶ୍ରେଣୀଗତ ଶିକ୍ଷା ବ୍ୟବସ୍ଥାରେ ମାତ୍ର ନବମ ଶ୍ରେଣୀ ପଢ଼ିଥିବା ଏହି ସଂଗ୍ରାମୀ କିନ୍ତୁ ସାମାଜିକ ମଣିଷର ଜୀବନଦଶାକୁ ପଢ଼ିପାରିଥିଲେ ଅତି ନିଖୁଣ ଭାବରେ। ତାଙ୍କୁ ଯେତେବେଳେ ମାତ୍ର 17 ବର୍ଷ, କୌଣସି ଖେଳକୁଦ କିମ୍ବା ଯାବତୀୟ ବାହ୍ୟ ଜୀବନ ଶୈଳୀରେ ନିଜକୁ ସାମିଲ ନ କରି ଯୌବନର ପ୍ରଥମ ପାଦରୁ ହିଁ କମ୍ୟୁନିଷ୍ଟ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ବିଶିଷ୍ଟ କମ୍ୟୁନିଷ୍ଟ ନେତା ପ୍ରସନ୍ନ ପଣ୍ଡାଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ହୀରାକୁଦ ବନ୍ଧ ବିରୋଧୀ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ପରେ ହୋଇଯାଇଥିଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଏକ ଉତ୍ସର୍ଗୀକୃତ ତଥା ସର୍ବକାଳୀନ କର୍ମୀ। କମ୍ରେଡ୍ ପ୍ରସନ୍ନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼କୁ ଆସି ଏ ଅଞ୍ଚଳରେ କମ୍ୟୁନିଷ୍ଟ ଆନ୍ଦୋଳନକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ତଥା କମ୍ୟୁନିଷ୍ଟ ନେତା ଦୟାନନ୍ଦ ଶତପଥୀ, ନଟବର ବଞ୍ଛୁର, ଫକୀର ବେହେରା, ଲକ୍ଷ୍ମଣ ପୂଜାରୀ, ମାୟାଧର ପୁରୋହିତ, ଲେଙ୍ଗୁ ମିଶ୍ର, ରାଧାବଲ୍ଲଭ ମିଶ୍ରଙ୍କ ସହ ମିଶି ଗରିବ, ନିଷ୍ପେଷିତ, କୃଷକ ଓ ସର୍ବହରାଙ୍କ ନ୍ୟାୟ ଅଧିକାର ପାଇଁ ଆନ୍ଦୋଳନ କରି ଏକାଧିକ ଥର ଜେଲ୍ ଓ ପୋଲିସର ବେତପାହାରକୁ ଆଦରି ନେଇଥିଲେ କମ୍ରେଡ୍ ସ୍ଥିତିକଣ୍ଠ ପାଟଯୋଶୀ। ନିଜର ଜୀବନକାଳ ମଧ୍ୟରେ ସାମ୍ୟବାଦୀ ଆନ୍ଦୋଳନର ଅଭ୍ୟୁଦୟ, ପ୍ରଭାବ, ପ୍ରସାର ଓ ଶିଥିଳତାକୁ ସେ ଦେଖିପାରିଥିଲେ। ସାମ୍ୟବାଦୀ ଆନ୍ଦୋଳନ ଯେଉଁ ସମୟରେ ବରଗଡ଼ ଅଞ୍ଚଳରେ ଧିମାଇ ଯାଇଥିଲା, ମାତୃଭୂମି ଖବରକାଗଜରେ ଖବର ପରିବେଷଣ କରିବା ସହ ଆରମ୍ଭ କଲେ ତାଙ୍କ ସାମ୍ବାଦିକ ଜୀବନ। ମାତୃଭୂମି, କଳିଙ୍ଗ, ଜନଶକ୍ତି ଆଦି ଖବରକାଗଜରେ ସାମ୍ବାଦିକତା କରିବା ପରେ ସାଧାରଣ ଜନତାର ସ୍ୱର ଓ ଇସ୍ତାହାର ଭାବରେ 1981 ମସିହା ତାଙ୍କ ଦ୍ୱାରା ଜନ୍ମ ନେଇଥିଲା ସାପ୍ତାହିକ ଖବରକାଗଜ ଗଣ ଇସ୍ତାହାର। ନିଜର ଶୈଳୀ, ସାଧାରଣ ଗ୍ରାମ୍ୟ ଜନତାର ସ୍ୱର ଓ ସାଲିସ ବିହୀନ ଲେଖା ପାଇଁ ଖୁବ୍ କମ୍ ସମୟରେ ଗଣ ଇସ୍ତାହାର ଜନାଦୃତ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଗଣ ଇସ୍ତାହାର ଖବରକାଗଜର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ବରଗଡ଼ ସାମ୍ବାଦିକ ସଂଘ ସହିତ ଜଡ଼ିତ ରହି ସବୁବେଳେ ଜିଲ୍ଲାର ସାମ୍ବାଦିକମାନଙ୍କୁ ମାର୍ଗଦର୍ଶନ କରିଆସୁଥିଲେ। ଗଣ ଇସ୍ତାହାର ଦ୍ୱାରା ବରଗଡ଼ର ଗାଁ ଗାଁରେ ଶହ ଶହ ସାମ୍ବାଦିକ ସୃଷ୍ଟି କରିପାରିଛନ୍ତି କମ୍ରେଡ୍ ସ୍ଥିତିକଣ୍ଠ ପାଟଯୋଶୀ। ସାମ୍ବାଦିକମାନଙ୍କୁ ନେଇ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ନିଜେ ନେତୃତ୍ୱ ନେବା ସହିତ ସମ୍ପୂର୍ଣ୍ଣ ସକ୍ରିୟ ରହୁଥିଲେ ସବୁବେଳେ।
ସମ୍ମାନ ସମ୍ମାନସ୍ପଦ ଅର୍ଜଗଣ ଏବଂ ଆମର ଏ ସମାବେଶରେ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏବଂ ଆମ ସହର ଏବଂ ଅଞ୍ଚଳର କିଛି ବିଶିଷ୍ଟ ନାଗରିକମାନେ ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହର 150 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବରଗଡ଼ରୁ ସଂଗ୍ରାମୀ ପୀଠ ପାଣିମୁରାକୁ ସାଇକେଲ ଯାତ୍ରାରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ବମ୍ବେରେ କଂଗ୍ରେସର ଅଧିବେଶନରେ ଗାନ୍ଧୀଜୀ ଡାକରା ଦେଲେ ଦେଶବାସୀଙ୍କୁ ଯେ ତୁମେ କର ଆମର ସ୍ୱାଧୀନତା ହାସଲ କର ନହେଲେ ମର। ସେଇ ସଂଗ୍ରାମ ଥିଲା ସ୍ୱାଧୀନତା ସଂଗ୍ରାମର ଶେଷ ସଂଗ୍ରାମ ଏବଂ 47ରେ ଆମେ ସ୍ୱାଧୀନତା ପାଇଲୁ। ସେ ସମୟରେ ତାର ପୂର୍ବରୁ ଯେନ୍ ସଂଗ୍ରାମ ହେଇଥିଲା 1856ରେ ତାର ପୂର୍ବରୁ ମଧ୍ୟ ତାକୁ ପ୍ରତୀକ ଭାବେ 1957 ବୋଲିକରି ଗ୍ରହଣ କରାଯାଇଛେ। 1857କୁ ଧରିକରି 150 ବର୍ଷକୁ ହିସାବ କରାହେଇଛେ। 1857 ତାପରେ 2ରେ 1907 3ରେ 1947 1907ଟା ହେଉଛି ଭଗତ ସିଂହଙ୍କର ଜନ୍ମ। ଏହିପରି ସାମାଜିକ ଆନୁଷ୍ଠାନିକ କାମ ସହିତ ସାମ୍ବାଦିକଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ସହ ସେ ବ୍ୟକ୍ତିଗତ ସମ୍ପର୍କ ସବୁବେଳେ ମଧୁର ରଖୁଥିଲେ। ସୀତିକଣ୍ଠ ପାଟଜୋଶୀଙ୍କଠାରେ ଥିବା ସରଳ ଜୀବନଶୈଳୀ, ସତ୍ୟ ତଥା ଦାମ୍ଭିକ ଲେଖା, ସ୍ୱଚ୍ଛ ମନୋଭାବ ଆମ ପାଇଁ ଏକ ଅଧ୍ୟୟନର ବିଷୟ। ଜୀବନରେ ସେ କେବେ ଚପଲ ପିନ୍ଧିନଥିଲେ। କହୁଥିଲେ, ସମାଜକୁ ମୁଁ ବେଶୀ କିଛି ତ ଦେଇପାରିନାହିଁ, ଏଣୁ ସମାଜରୁ ବେଶୀ ଗ୍ରହଣ କରିବି କାହିଁକି। ତାଙ୍କର ସେହି ଗୁଣ ପାଇଁ ଅନେକ କହନ୍ତି ସୀତିବାବୁ ଜଣେ ଖାଲିପାଦର ସଂଗ୍ରାମୀ। ଏହି ମହାନ ସଂଗ୍ରାମୀ ଗତ ଜୁଲାଇ 1 ତାରିଖ ସନ୍ଧ୍ୟା 8ରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଅବର୍ତ୍ତମାନରେ ଜଣେ ବ୍ୟକ୍ତି ମରିଯାଇ ବରଂ ଗୋଟିଏ ବିଚାର, ଗୋଟିଏ ଅନୁଷ୍ଠାନ, ଗୋଟିଏ ଆତ୍ମବିଶ୍ୱାସର ସ୍ୱର ନରମି ଯାଇଛି। ଆମ ପାଇଁ ସେ ସବୁବେଳେ ପ୍ରେରଣାର ଉତ୍ସ ହୋଇ ରହିଥାନ୍ତୁ। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଈଶ୍ୱରଙ୍କ ଠାରେ ଏତିକି କାମନା।